हेलो गाइस, वेलकम माय यूट्यूब चैनल में आपका उड़िया ब्लॉगर तो ମୁଁ ଅଛି ଏବେ ପୁନେରେ। ତ ଆଜି ଦେଖିପାରୁଥିବେ ମୌସମ କେମିତି ଅଛି, ପୁରା ବର୍ଷା ପାଗ। ତ ଯେହେତୁ ମୋ ସାଙ୍ଗ ରୁମକୁ ପଳେଇ ଆସିଲି, ତ ଦେଇ ଏବେ ଫୋନ୍ ଲଗେଇଲା। ମୁଁ ଏବେ ଯିବି ଚିକେନ୍ ଆଣିବା ପାଇଁ, କାହିଁକିନା ପାଗ ଦେଖିକି ଦେଇ କହିଲା କି ଚିକେନ୍ ଆଜି କରିବା। ଦେଖିପାରୁଥିବେ ମୁଁ ଏବେ ଚିକେନ୍ ନେଇକି ରୁମକୁ ପଳେଇ ଆସିଲି। ଯାଇଛି ଦୋକାନରୁ ମୁଢ଼ି ନେଇକି ଆସିବ। ମୁଢ଼ି ଚିକେନ୍ ଆଜି ଖାଇବା, ଯେହେତୁ ଆମେ ବାଲେଶ୍ୱରିଆ। ଚିକେନ୍ ଆସିଛି, ତ ଦେଖିପାରୁଥିବେ ଚିକେନ୍ ଆମେ ପକେଇକି କିଛି ସମୟ ଆମେ ଛାଡ଼ି ଦେଇଥିଲେ, ତ ଏବେ ଚିକେନ୍ର କଲର୍ ଆସିଯାଇଛି। ଦେଖିପାରୁଥିବେ ଟେଷ୍ଟି ଲାଗିବ ଆଜି, ଯେହେତୁ ବର୍ଷା ପାଗ ଚିକେନ୍ ବି କଲର୍ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଚିକେନ୍ ଖାଇଲା ପରେ ଆପଣଙ୍କୁ ଜଣେଇବି। ତ ଦେଖିପାରୁଥିବେ ଏବେ ଚିକେନ୍ ରେଡ଼ି ହେଇଯାଇଛି। ଚିକେନ୍ଟି କଲର୍ ଦେଖିପାରୁଥିବେ କେମିତି ଅଛି। ତ ଏବେ ଆମେ ଖାଇବା ମୁଢ଼ି ଚିକେନ୍। ଖାଇଲେ କେମିତି କ'ଣ ଆପଣଙ୍କୁ ଜଣାଉଛି। ଚିକେନ୍ ମୁଢ଼ି ଏବେ ଖିଆ ଚାଲିଛି। ଚିକେନ୍ଟି ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଖାଇବାକୁ ଯଦି ଇଚ୍ଛୁକ କମେଣ୍ଟ ମଧ୍ୟରେ ଜଣାଇବେ। ତ ମୁଁ ଏବେ ମୁଢ଼ି ମାଂସ ଖାଇକି ଆସିଲି। ତ ମୁଢ଼ି ମାଂସଟି ବହୁତ ଟେଷ୍ଟି ଥିଲା। ତ ଆପଣମାନେ ମୋ ଭିଡ଼ିଓ ଦେଖିକି କୁହନ୍ତୁ ମୋ ଭିଡ଼ିଓଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।